ମୋ ନାଁ ଇସୁ। ମୋ ବୟସ 1.5 ବର୍ଷ। ମୁଁ ସବୁଠାରୁ ବାଳୁଙ୍ଗା ଆଉ ସବୁଠାରୁ ଦୁଷ୍ଟ। ଦୁଷ୍ଟାମି ଛଡ଼ା ମୋତେ କିଛି ଆସେନି। ମୁଁ ମାମା କଥା ମାନୁନି। ଆଉ ସବୁ ଜିନିଷ ବାଲକୋନି ଉପରୁ ବାଲକୋନି ତଳକୁ ଫୋପାଡ଼ୁଛି। ଦିନକୁ 10 ଥର ମାମା ଯାଇକି ନେଇକି ଆସୁଛି। ସେଥିପାଇଁ ମୁଁ ପୁରା ଗର୍ବିତ। ମୁଁ ପାଠ ସାଠ ପଢ଼ୁନି। କେବଳ ଏଇଥିରେ ହିଁ ମୋ ପୁଅ ମାହିର। ପୁରା ଦୁଷ୍ଟ ନମ୍ବର 1। ମୋତେ ଟିକେ ଭଲ ଭାବରେ ସମସ୍ତେ ଦେଖ। ମୋ ଠାରୁ ଦୁଷ୍ଟାମି ଶିଖ। କହିଦେଲୁ ଗୁଡ୍ ଇଭିନିଂ। ରାଧେ ରାଧେ କହିଦେଲୁ ରାଧେ ରାଧେ। ରାଧେ ରାଧେ କହିଦେଲୁ ରାଧେ ରାଧେ। ମୁଁ ଭଲ କଥା କୁହେନି।